ତ ହ୍ୟାଲୋ ଗାଇସ୍, ରଜ ବ୍ଲଗରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ବିନା ଡେରି ନ କରି ଟିକେ ମେକଅପ୍ ସେକଅପ୍ ହେଇଯିବା। ଗାଧେଇଛି, ବହୁତ ବି ଲେଟ୍ ହେଇଗଲାଣି ରଜରେ, ନହେଲେ ମାଡ଼ପିଟି ତ ମୋତେ ପଡ଼ିଯିବ। ତ ଦେଖନ୍ତୁ, କ୍ୟୁଟ୍ ପରିକା ମୁଁ ଦେଖାଯାଉଛି ନା? କ୍ୟୁଟ୍ ଦେଖାହେଲେ କ'ଣ ହବ, ଅଳତା ତ ଟିକେ ଲଗେଇବାକୁ ପଡ଼ିବ ନା, ଆହୁରି କ୍ୟୁଟ୍ ଦେଖାଯିବ। ତ ମୁଁ ଅଳତା ଲଗେଇ ଦେଇଛି। ବାଇ ଦ we, ମୋତେ ଅଳତା ଲଗେଇ ଆସିନି, କିନ୍ତୁ ମୁଁ ବହୁତ ଚେଷ୍ଟା କରି କରି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଅଳତା ଟିକେ ଲଗେଇ ଦେଇଛି। କେମିତି ଲାଗୁଛି ଆପଣ କହିବେ ମୋର ଏଇ ଗୋରା ଗୋରା ଗୋଡ଼ରେ। ତ ମୁଁ ଚାଲିକି ଆସିଲି ମାଆଙ୍କୁ ନବା ଆଶୀର୍ବାଦରେ। ତ ଦେଖନ୍ତୁ, ମୁଁ ଏବେ ଆଶୀର୍ବାଦ ନେଇଯାଇଛି ମାଆଙ୍କର। ମା ପୁରା ହସି ହସି ଖୁସି ଯେ ଆଉ କ'ଣ କହିବି। ଆଉ ଏଠି ଦେଖିଲା କ'ଣ, ମୋ ପାଇଁ ଚକୁଳି ପିଠା, ମଟନ, ବରା, କାକେରା ସବୁ ରେଡ଼ି ହେଇଯାଇଛି। ମୁଁ କହିଲି, ଆଚ୍ଛା, ଏତେ ଜିନିଷ ଯଦି ହେଇଛି ତ ଗୋଟେ ଜିନିଷ ଖାଇଦେବି ଏବେ। ତ ମୁଁ ଏବେ ଆରମ୍ଭ କଲି ବରା। ବିନା ଡେରି ନ କରି ମୁଁ ଖାଇଦେଲି ବରା। ମୋ ଦେହ ହେଇଗଲା ଚାଲ ଚାଲ ଆଉ ଖାଇଦବା। ମୁଁ ଏଠୁ କହିଲି, ଆଚ୍ଛା, ତ ଆଉ ଖାଇଦେବି। ତ ମୁଁ ପୁଣି ଚାଲିଲି ଆଉ କ'ଣ ଖାଇବି ବୋଲି। ଆଉ ଏପଟେ ଦେଖିପାରୁଥିବେ, ମୁଁ ମଡ଼େଇ ମଡ଼େଇ ଖାଉଛି ଚିକେନ। ତ ତାପରେ ଖାଇକି ମୁଁ ଧାଇଁ ଆସିଲି ଦୋଳିଠିକି। ଦୋଳି ଦେଖିଲି ଫୁଲ୍ ଫାଙ୍କା, କେହି ବି ନାହାନ୍ତି, କେହି ବି ନାହାନ୍ତି। ମୁଁ କହିଲି, ଶାନ୍ତି, ଏବେ ଟିକେ ବଢ଼ିଆ ଝୁଲି ଦେବା। ଝୁଲିବି କ'ଣ, ଝୁଲୁ ଝୁଲୁ କାହିଁ ଦେଖିଲି ଏତେ ପତଳା ଡାଙ୍ଗରେ ହେଇଛି। ଡାଙ୍ଗ ନା କ'ଣ କହନ୍ତି, ଆପଣମାନେ କହିବେ। ଏତେ ପତଳା ଡାଳରେ ହେଇଛି ଦୋଳି, ମୁଁ ଯଦି ଆଉ ଟିକେ ଜୋରେ ଅଧିକ ଝୁଲିବି, ସିଏ ହେଇଯିବ ମୋର। ଆଉ କ'ଣ କହିବି ତା ଆଗକୁ, ଆପଣ ହିଁ କହିଦେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆମେ ବାରିରେ ହିଁ କରିଥିଲୁ ଦୋଳି, ଯେଉଁଟାକି ମୁଁ ଏକୁଟିଆ ଝୁଲୁଥିଲି ଆଉ ଝୁଲିବା ପାଇଁ କେହି ନଥିଲେ। ଯେଉଁ ଛୁଆମାନେ ଝୁଲୁଥିଲେ, ସେମାନେ ସବୁ ପଳଉଥିଲେ। ସେମିତି ସମସ୍ତେ ଜଣ ଜଣ କରି ଝୁଲିଲେ। ଆମର ତ କୁଆଡ଼େ ବୁଲାବୁଲି ନାହିଁ ରଜରେ, ଘରେ ବସିକି ବୋରିଂ ହେଲା। ଆଉ କେଉଁ କେଉଁମାନେ ମୋ ପରିକା ଘରେ ବସିକି ଏମିତି ଝୁଲୁଛନ୍ତି ବା ଝୁଲୁ ନାହାନ୍ତି, ଖାଲି ମେକଅପ୍ ସେକଅପ୍ ହେଇକି ଖାଉଛନ୍ତି ମୋ ପରିକା? ମୁଁ ତ ସେଇ ଟାଇପ୍ର ମେକଅପ୍ ସେକଅପ୍ ହେଇକି ଖାଉଛି। ଆଉ କ'ଣ ମୁଁ ପାଗଳ ପରିକା କହୁଛି, ଏଇଟା ଆପଣ ଜାଣିଥିବେ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଗୀତଟି କାହାକୁ କାହାକୁ ଆସିଛି କମେଣ୍ଟରେ ବି କହିଦେବ। ତ ରଜ ଦୋଳି ଖେଳି ଖେଳି ମୁଁ ଟିକେ ଟାୟାର୍ଡ଼ ହେଇଗଲି, ପୁଣି ଖାଇଦେଲି। ଖାଇକି ଏବେ ମୁଁ ଚାଲିଲି ଝୁଲୁ ଝୁଲୁ ହବାକୁ। ଆଉ ଏପଟେ ସାଇଡ଼୍ରେ ମୋ ଭଉଣୀ ଗୀତ ଗାଇ ଗାଇ ମୋତେ ଝୁଲେଇ ଦେଉଛି। ସାଇଡ଼୍ ମାନେ ଆଗରେ ଅଛି। ମୋ ଡ୍ରେସ୍ଟି କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଏବେ ଆମେ ଦୁଇ ଭଉଣୀ ଯାକ ଆସିଗଲୁ ଝୁଲିବା ପାଇଁ। ସିଏ ହେପଟେ ଗୋଟେ ଦୋଳି ଅଛି ତାକୁ ଠିକ୍, ମୋତେ ଏପଟେ ଦୋଳି ଅଛି ଏଇଟା ମୋତେ ଠିକ୍। ଦେଖିପାରୁଥିବେ, ଏଇ ଟାଇପ୍ରେ ବୋଉ ବି ଏବେ ଖେଳିକି ପଳେଇଲା ଆଉ ଏପଟେ ମୋ ଭାଇ ଖେଳୁଛି। ଏବେ ଆସିଗଲେ ସବୁ ସାଙ୍ଗ ଡନ୍ ମାନେ। ଡନ୍ ମାନଙ୍କର ମାଡ଼ଗୁଡ଼ି ବି ଏବେ ଆରମ୍ଭ ହେଇଯିବ ଦୋଳି ଖେଳିବା ପାଇଁ। କ'ଣ ପାଇଁ ନା ଏମାନେ ନହେଲେ ଆଉ କିଏ ଦୋଳି ଖେଳିବ? ଆଉ ଦେଖିପାରୁଥିବେ, ଗୋଟେ ଛୋଟ କ୍ୟୁଟ୍ ଝିଅଟେ ଆସିଛି, ତା ପଛରେ ତିନି ପୁଅ। ସମସ୍ତେ ଦୋଳି ଖେଳିବେ, ସମସ୍ତଙ୍କୁ ଖେଳିବାର ଅଛି। ଆଉ ମାଡ଼ଗୁଡ଼ି ଆମେ କରିବୁ, ଖେଳିବୁ, ଯିଏ ଜିତିବ ତାର ହେଉଛି ଦୋଳି। ମୁଁ କ'ଣ ଦର୍ଶକ, ମୁଁ ଠିଆ ହେଇକି ବସି ଦେଖୁଥିଲି। ତ ଦେଖୁ ଦେଖୁ ଆପଣଙ୍କୁ ବି ଗୋଟେ କଥା ପଚାରୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ବି ମଧ୍ୟ କରିଦେବେ। ଆଉ ରଜର ବ୍ଲଗ୍ଟି କେମିତି ଲାଗିଲା? ଆଜି ତ ଥିଲା ପ୍ରଥମ ରଜ, ତୃତୀୟ ରଜରେ ବି ବହୁତ କିଛି ଖାସ୍ ଅଛି। ଦ୍ୱିତୀୟ ରଜକୁ ଦେଖିଯିବା। ତ କେମିତି ଲାଗିବ ବି ଆପଣ ସେଟା ବି କମେଣ୍ଟ କରିଦେବେ। ତ ପ୍ରଥମ ରଜଟି ବହୁତ ବୋଧେ ଆମର ବୋରିଂ ଲାଗିଥିଲା, ଛୁଆଙ୍କର ବଢ଼ିଆ ମଜା। ଇଏ ହେଉଛି ଆମର ବଡ଼ ପାଗଳ, ଯିଏକି ଏମିତି ଏମିତି କରି ବୁଲନ୍ତି। ଆମେ ଏମିତି ବି ଛୁଆବେଳେ ବୁଲୁଥିଲୁ, କିନ୍ତୁ ସେଦିନ ଆଉ ଏଦିନର ସବୁ ଗଲା। ଆଉ ରଜରେ ତ ଜାଣିଛନ୍ତି, ଝିଅମାନେ କିଛି କାମ କରିବେନି, ଯେଉଁଟାକି ଆମର ମଜା ମଜା ମଜା। ତ କାମ ନ କରି ମୁଁ ଡାକି ଆସିଲି ଭାଇକୁ, ସିଏ ଡାକି ସେ କାଟିଦେଲା ଆଳୁ, ତା ସହିତ ଆମେ ଖାଇଦେଲୁ। ସେଇଟା କାକେରା ପିଠା। କାକେରା ପିଠାରେ ହିଁ ରଜ ଆମର ସରିନି, ଟିକେ ରୁହନ୍ତୁ, ଆଗକୁ ବି ଚାଲନ୍ତୁ। ଏଇଥିରେ ସରିଲା ଆମର ରଜ। ରଜ ପାନ ବିନା ରଜ ଅଧୁରା। ତ ରଜ ପାନ ଖାଇଲି। ଆଉ ବୋଉ ଏଇଠି କ'ଣ କହୁଛନ୍ତି ଶୁଣନ୍ତୁ। ପ୍ଲେଟ୍ରେ ରଖିକି ଉଠା, ଭଲ ଉଠିବ। ମୁଁ କହିଲି, ହଉ ହଉ, ପ୍ଲେଟ୍ ସଜେଇଦେଲି, ଏବେ ଭଲ।